ଅବଧାନ ହୋଇଯାଆନ୍ତୁ, କାରଣ ଆମେ ଲଗାତର ଆପଣଙ୍କୁ କହୁଛୁ ଯେଉଁଭଳି ଭାବରେ ବିଏମ୍ସିର ବର୍ତ୍ତମାନ ବାଇଲ ଆସିଛି ପଞ୍ଜୀକରଣକୁ ନେଇକି, ଏବଂ ଯଦି କୁକୁର ରଖୁଛନ୍ତି ଆପଣ ଯେଉଁ ସବୁ ନିୟମ ମାନିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଯଦି କୁକୁର କାମୁଡ଼ୁଛି କାହାକୁ ତାହେଲେ ଜୋରିମାନା ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ, ପଞ୍ଜୀକରଣ ଯଦି ଦେଖିବା ଦେୟ 500 ଟଙ୍କା ରହୁଛି, କୁକୁରଙ୍କର ଜଳାତଙ୍କ ଟୀକା ଏବଂ ବନ୍ଧ୍ୟାକରଣ ପ୍ରମାଣପତ୍ର ଆପଣଙ୍କୁ ରଖିବାକୁ ବାଧ୍ୟତାମୂଳକ, 4 ମାସରୁ ଅଧିକ ବୟସର କୁକୁର ରଖିବା ପାଇଁ ପଞ୍ଜୀକରଣ ଜରୁରୀ, ଏସବୁ ଖବର ଅପଡେଟ୍ ଦେବା ପାଇଁ ଆମ ସହିତ ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, କୁକୁରଙ୍କୁ ନେଇ ଦୀର୍ଘ ଦିନରୁ ଯେଉଁ ସମସ୍ୟା ଉପୁଜିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଏମ୍ସି ତତ୍ପରତା ଦେଖାଇଥିଲା, ନିର୍ଦ୍ଦେଶାବଳୀ ଗାଇଡ୍ଲାଇନ୍ ଜାରି କରାଯାଇଛି ପୋଷା କୁକୁର ରଖିବା ପାଇଁ, ହେଲେ କ'ଣ ସବୁ ଗାଇଡ୍ଲାଇନ୍? ଯଦି ଆମେ କହିପାରିବା, ପୂର୍ବରୁ ଉତ୍ତର ଭୁବନେଶ୍ୱରରେ ମଧ୍ୟ କିଛି ମାସ ତଳେ ଏଭଳି ଏକ କଣ୍ଟ୍ରୋଭର୍ସି ମଧ୍ୟ ସାମ୍ନାକୁ ଆସୁଥିଲା, ଏବଂ କିଭଳି ଭାବରେ କୁକୁର କଳିକୁ ନେଇକରି ଦୁଇ ପରିବାର ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମାମଲା କୋର୍ଟକୁ ଯାଇଥିଲା। କେବଳ ସେ ଘଟଣା ହୋଇନି, ରାଜଧାନୀରେ ଅନେକ କେସ୍ ମଧ୍ୟ ବିଏମ୍ସି ପାଖରେ ପେଣ୍ଡିଂ ହୋଇଛି ଏବଂ ପୋଲିସ ପାଖରେ ମଧ୍ୟ ପହଞ୍ଚିଛି। ଯେଉଁ ଲୋକମାନେ ବା ପୋଷା କୁକୁର ରଖୁଛନ୍ତି ତାଙ୍କ ପାଖ ପଡ଼ୋଶୀ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ଘରୁ ମଧ୍ୟ ଛୁଆ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଏବଂ ବିଶେଷ କରିକି ମଧ୍ୟ କୁକୁରମାନେ ମଧ୍ୟ ବାହାରକୁ ବାହାରିଲା ବେଳେ ମାଲିକଙ୍କ ସହିତ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ମଧ୍ୟ ପୋଲିସ ଷ୍ଟେସନକୁ ମଧ୍ୟ ଅତର ଆସିଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଅନେକ ଅଭିଯୋଗ ବିଏମ୍ସିକୁ ଆସିବା ପରେ ବହୁ ତର୍ଜମା କରି ଏବଂ ବିଶ୍ଳେଷଣ କରି ବିଏମ୍ସି ମଧ୍ୟ ପୂର୍ବରୁ ମଧ୍ୟ ଥରେ ବୈଠକ ମଧ୍ୟ ନେଇଥିଲା, କୁକୁର ମାଲିକମାନଙ୍କୁ ମଧ୍ୟ ଡାକିଥିଲା ବୈଠକକୁ। ବୈଠକରୁ ଯାହା ନିଷ୍କର୍ଷ ବାହାରିଲା, ଆଉଟପୁଟ୍ ଯାହା ବାହାରିଲା, ତେଣୁ ବିଏମ୍ସି ଗୋଟିଏ ବାଇଲ ଆଣିଛି। ସେ ବାଇଲରେ ଲେଖାଯାଇଛି ଯେ ଜଳାନ୍ତକ ଟୀକା ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ ହୋଇପାରିବ ନାହିଁ, ଅର୍ଥାତ୍ ପଞ୍ଜୀକରଣ ପାଇଁ ଜଳାତଙ୍କ ଟୀକା ନିହାତି ଗୋଟେ ମସ୍ତ ଦରକାର, ନଚେତ୍ ଯଦି କୁକୁର କାମୁଡ଼ିଲେ ଯେଉଁ ଜଳାନ୍ତକ ରୋଗ ହୁଏ ଅନେକ ଲୋକମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି, ତେଣୁ ତାହା ମଧ୍ୟ ପ୍ରମାଣ ରହିଛି ମଧ୍ୟ ଅନେକ କେସ୍ରେ। କିନ୍ତୁ ଆଉ ଗୋଟିଏ କଥା ଲେଖାଯାଇଛି ଯେ 4 ମାସରୁ ଅଧିକ ବୟସ କୁକୁରଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ଏବଂ ପଞ୍ଜୀକରଣ ବା କୁକୁର ରଖିବାକୁ ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ବାଇଲରେ ମଧ୍ୟ ଉପସ୍ଥାପିତ ରହିବ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଲୋକମାନେ କୁକୁର ରଖୁଛନ୍ତି ତେଣୁ ସେମାନେ ପ୍ରଥମେ ବିଏମ୍ସିକୁ ଅବଗତ କରାଇବେ, ତାଙ୍କର ଯେତେବେଳେ 4 ମାସ କୁକୁରକୁ ହୋଇଯିବ ତେଣୁ ତାପରେ ସେମାନେ ପଞ୍ଜୀକରଣ କରିବାକୁ ବାଧ୍ୟ। ତୃତୀୟରେ ଲେଖାଯାଇଛି, ଯଦି ଆମେ କହିପାରିବା, ପଞ୍ଜୀକରଣ ଦେୟ ରହିଛି 500 ଟଙ୍କା ଏବଂ ନବୀକରଣ ଦେୟ ରହିଛି 250 ଟଙ୍କା। କୁକୁର କାହାକୁ କାମୁଡ଼ିଲେ ମାଲିକ ତଣ୍ଡ ଗଣିବେ, ଆମେ ଦେଖିଛେ ଅତୀତରେ ଯେତେବେଳେ କୁକୁର କାମୁଡ଼ିଛି ତାକୁ ନେଇକି ମଧ୍ୟ ମାମଲା ହୋଇଛି, ତେଣୁ ସେ ନେଇକି ମଧ୍ୟ ପୋଲିସ ମଧ୍ୟ ହସ୍ତକ୍ଷେପ କରିଛି, ବିଏମ୍ସି ପାଖରେ ମଧ୍ୟ ଗୁଡ଼ାଏ କେସ୍ ମଧ୍ୟ ପେଣ୍ଡିଂ ହୋଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ବିଏମ୍ସି ନିଷ୍ପତ୍ତି ବାଇଲରେ ଉପସ୍ଥାପିତ ଲେଖାଯାଇଛି ଯେ ମାଲିକମାନେ ସେ ନେଇ ମଧ୍ୟ ଜରିମାନା ଦେବେ, ଅର୍ଥାତ୍ କୁକୁରକୁ ନିଜ କବଳରେ ନିଜ ନିୟନ୍ତ୍ରଣ ରଖିବା ମାଲିକମାନଙ୍କର ଗୋଟେ ବଡ଼ ଦାୟିତ୍ୱ ଯାହା ମଧ୍ୟ ବାଇଲରେ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭୁବନେଶ୍ୱରରେ ବିନା ଅନୁମତିରେ କୁକୁର ଛୁଆ ବ୍ୟବସାୟ ନିଷେଧ ରହିଛି। ନିକଟ ଅତୀତରେ ଆମେ ଦେଖିଛେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଜଣେ ବ୍ୟକ୍ତି କିଭଳି ଭାବରେ ବିଭିନ୍ନ ପ୍ରକାର କୁକୁରଙ୍କୁ ରଖିଥିଲେ ଏବଂ ଗୋଟେ ବେନିୟମ ଜାଗାରେ ଏବଂ ସରକାରୀ ଜାଗା ମାଡ଼ି ବସି ଚାରି ବଖରା କିଭଳି ଭାବରେ କୁକୁର ବ୍ୟବସାୟ କରୁଥିଲେ। ତେଣୁ 20ରୁ ଅଧିକ କୁକୁରଙ୍କୁ ମଧ୍ୟ ବିଏମ୍ସି ନିଜ କରାଚକୁ ନେଇଥିଲା ଏବଂ ତାଙ୍କର ଯେଉଁ ଡଗ୍ ଏନ୍ଫୋର୍ସମେଣ୍ଟ ଟିମ୍ ରହିଛି ତେଣୁ ତାକୁ ମଧ୍ୟ ବିଏମ୍ସି ନିଜ ହାତକୁ ନେଇଥିଲା। ତାଙ୍କର ଲାଇସେନ୍ସ ନଥିଲା ଏବଂ ସେ ବିଏମ୍ସିକୁ ଅବଗତ କରାଇନଥିଲେ ଏବଂ ମନ ଇଚ୍ଛା ବ୍ୟବସାୟ କରୁଥିଲେ ଏବଂ ସେ ପ୍ରକୃତରେ ଜଳାନ୍ତକ ଟୀକା ନେଇଛନ୍ତି କି ନାହିଁ ସେ ପ୍ରମାଣ ମଧ୍ୟ ତାଙ୍କ ପାଖରେ ନଥିଲା। ତେଣୁ ଯାହାକୁ ଭିତ୍ତି କରିକି ବିଏମ୍ସିର ଯେଉଁ ଏନ୍ଫୋର୍ସମେଣ୍ଟ ଟିମ୍ ନିକଟ ଅତୀତରେ ମଧ୍ୟ ଚଢ଼ଉ କରିଥିଲା ଏବଂ ସବୁ ଯାଏ କୁକୁରକୁ ମଧ୍ୟ ନିଜେ ବିଏମ୍ସି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲେଖାପଢ଼ା ହେଲା, ପୋଲିସର ହସ୍ତକ୍ଷେପ ରହିଲା, ତେଣୁ ସେ ମଧ୍ୟ ଫେରି ପାଇଥିଲେ କୁକୁର ଏବଂ ସେ ଜାଗାରେ ସେ କୁକୁର ବ୍ୟବସାୟ କରିପାରିନଥିଲେ, କାରଣ ତାହା ଥିଲା ବେନିୟମ ଜାଗାରେ କରିଥିଲେ ଏବଂ ମନ ଇଚ୍ଛା ଭାବରେ କୁକୁର ବ୍ୟବସାୟ କରୁଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଏଭଳି ଭାବରେ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏବଂ ଆଉ ଗୋଟେ କଥା ହେଉଛି, ସାଧାରଣ ସ୍ଥାନ ଜନବସତି ଅଞ୍ଚଳରେ କୁକୁର ମଳତ୍ୟାଗ ନିଷେଧ ରହିଛି। ଯେଉଁ ସ୍ଥାନରେ ମଳତ୍ୟାଗ କୁକୁର କରିବେ ତେଣୁ ତାକୁ ସଫା କରିବା ଦାୟିତ୍ୱ ହେଉଛି ସମ୍ପୃକ୍ତ ମାଲିକଙ୍କର। ତେଣୁ ମାଲିକ ସେ ତା'ପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ତେଣୁ କାହା ଦୁଆର ମୁହଁରେ ହେଉ କାହା ଘର ପାଖରେ ହେଉ, ତେଣୁ ଯଦି ମଳତ୍ୟାଗ କରେ ବା ଅନ୍ୟ କୌଣସି ସ୍ଥାନରେ ତେଣୁ ସଫା କରିବା ଦାୟିତ୍ୱ ହେଉଛି ମାଲିକଙ୍କର ବାଇଲରେ ଉପସ୍ଥାପିତ ରହିଛି। ତେଣୁ ଏତେ ସବୁ ତ ଲେଖାଯାଇଛି, କିନ୍ତୁ କେତେ ଦୂର ପାଳନ କରାଯାଉଛି ସୁମନ୍ତ, ତା ଉପରେ ମଧ୍ୟ ହୁଏତ ବିଏମ୍ସି